तेजिला अर्चन राजनीति निज नेता बचेवाक सरकार करुछंती कि डाटा डिलीट कौन रही से पेनड्राइव और लैपटॉप जे सरकारी बाबू माने अर्चना नागों डाटा डिलीट करिवारे लागी पड़िछंती। चिटफंड जे भली सरकार डाटा डिलीट कर निज लोक बचेवाक चेष्टा करथिले ठीक से हीपरी एही घटना रे भी बीजेपी अभियोग कर सबू काम भी करा राज्य सरकार को निर्देश क्रमे पुलिस घटना उपर घंट घोड़ाऊ। अंपटे भी कांग्रेस बड़ अभियोग आनी कांग्रेस विधायक संतोष सिंह सालुजा कहते अर्चना को सत कथा पदा को आसे सरकार भांगिज। नागराणी को सरकार मिली कि अभयवाणी तुम्हें आम अच्छु तुम्हें था आराम से चिटफंड भली घटना रे भी पुलिस करुछी डाटा डिलीट। नवीन को पुरुना डायलॉग अनुसारे आईन आटे जाऊनि कि सरकार नारे सीधा अभियोग आणिला राज्य बीजेपी। कांग्रेस कहिला अर्चना सत पदा को आसिले भांगिजेब सरकार निजो नेता बचाइबाक सरकार करुछंती कि डाटा डिलीट कौन रही से पेनड्राइव और लैपटॉप रे जे सरकारी बाबू माने अर्चना नाग को डाटा डिलीट करिवारे लागी पड़िछंती। चिटफंड रे जो भली सरकार डाटा डिलीट करी निजो लोकों को बचाइबाक चेष्टा करथिले सही परी एही घटना रे मध्य करा जाउथिबा बीजेपी अभियोग करिछि। राज्य सरकार को निर्देश क्रमे पुलिस घटना उपरे घंट घोड़ाउछि। बड़ बड़ सरकारी अधिकारी ठू आरंभ कर राजनैतिक नेतृत्व व्यवसायी एथिरे संप्रुक्त अछंती। एपरिक अत्यंत कदर्ज्य उपाय अर्चना नाग पैसा रोजगार करथिबा बीजेपी अभियोग करिछि। ओडिसा रो मुख्यमंत्री जहां कहंती न्याय एवं आईन तार रास्ता रे जीवो एहाकु जदि अवलंबन करते निहाती गुडाए सत पदाकु आसंता बोली बीजेपी कहिछि। एवं ताकु इन्वेस्टिगेशन रो प्रक्रिया कु कोटि ना कोटि घंटो घोडैबा जो मानक संप्रुक्ति अछि तांको ना कु लुचैबा मते त लागुछि से डाटा भी जहां अछि चिट फंड बेले जेमिति विभिन्न डाटा कु नष्ट करतला पुलिस विभाग एवं क्राइम ब्रांच आज भी सही भली समान भाव रे से डाटा को नष्ट करिकि किछि लोकन को बचाइबा को जो प्रक्रिया चलीछि प्रचेष्टा चलीछि मु बाबूजी से कथा बंद होबा दरकार। सरकार तांकर जो कथा कहंती ओडिसा रो मुख्यमंत्री जे न्याय तार रास्ता रे जीवो आईन तार रास्ता रे जीवो मु बाबूजी अंतत से कथा टिको यदि अवलंबन करनते निश्चित भाव रे अनेक गुडीय सत्यता आसंता एवं आगामी दिन रे एभली भाव रे जो हनी ट्रैप केस अंतत ओडिसा प्रदेश रे ओडिसा रो संस्कृति विरोधी कथा चलिबो नै ए कथा अंतत लोके हृदयंगम करनते। सेपटे कांग्रेस आनी बड़ अभियोग। कांग्रेस विधायक संतोष सिंह सालुजा कहते अर्चना को सत कथा सामना को आसिले सरकार भांगी जीव। ममिता मेहर भली अर्चना घटनारे मध्य लैपटॉप और मोबाइल सत को लुचाइबा पाई चेष्टा करुछंती राज्य सरकार। सफा पोशाक पिंधि घृणित काम करुछंती बीजेडी नेता बोली कांग्रेस कहिछि। सेपटे पूर्वरु बीजेडी कहिथिला उत्तर देबा लोक आज प्रश्नकर्ता साजिछंती एजेंसी आळो देखाई खसी जीवाकु बसिछंती। विरोधी पाखे जदि तथ्य अच्छी तेज समस्त रखु अर्चना नाग रे जो बोली भाव राज्य मंत्रिमंडल सदस्य माने आईएएस आईपीएस ऑफिसर माने बड़ बड़ अधिकारी माने फास्ट फसी अभियोग हूँ राज्य सरकार डरुंतर मंत्रिमंडल न भांगी जाऊ सरकार न भांगी जाऊ बोली राज्य सरकार लुचाइवाक चेष्टा कर या पूर्वरु मध्य ममिता मेयर केस रे जोटा तांकर घरु पुलिस लैपटॉप सीज करी आनी थिला ताको भी लोकलोचन को अना गलानी आ मंत्रिमंडल रो सदस्य को कैप्टन को सेफ करा गला एटी भी सही परिस्थिति राज्य रो विधानसभा रो वरिष्ठ अधिकारी माने ऑफिसर माने मंत्रिमंडल रो सदस्य एक्स मंत्री माने सदस्य माने सेतिरे संपृक्त अछंती बोली सरकार जाने से वीडियो एवं से मोबाइल एवं से लैपटॉप को से लोकलोचन को आनु नांती बा कहू नांती। देखंतु उत्तर जे दबा कथा आज अति माने आश्चर्यजनक भावे सी आज प्रश्नकर्ता पलटी चंती। आपण निजे काली गोटे पिक्चर देखिले कहार देखिले आपण जानिचंती ता उपरे उत्तर परिवर्ते आज से पचारिबे प्रश्न हास्यास्पद या उपरे आमे कोन कहिबु आपण मानक पाखरे जदि ना अछि जदि गोटे राष्ट्रीय राजनैतिक दल जदि तांको पाखरे सत्साहस अछि एवं तांको पाखरे ना अछि कि कोनोसी फोटो अछि
ତାଙ୍କର ଯଦି ସାହସ ଅଛି ସେ ତାକୁ ପବ୍ଲିକ କରନ୍ତୁ। ତେବେ ପୋଲିସ କାହାରି ଚାପରେ ନ ଆସି ସଠିକ ତଦନ୍ତ କଲେ ହୁଏତ ଅନେକ ପ୍ରମାଣ ଯୋଗାଡ଼ କରି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସ୍ୱାତି ଜେନା। ସ୍ୱାତି, ଅର୍ଚ୍ଚନାକୁ ନେଇ ଏବେ ମଧ୍ୟ ରାଜନୀତି ତେଜିଲାଣି। ବିଜେପି ଏବଂ କଂଗ୍ରେସ ସିଧାସଳଖ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ଅର୍ଥାତ୍ ବିଜେଡ଼ିକୁ ସିଧାସଳଖ ପ୍ରଶ୍ନ ବି କରିଛନ୍ତି, ଯେହେତୁ ବିଜେଡ଼ି ନେତାଙ୍କ ଲିଙ୍କ୍ ବି ଆସୁଛି। କିନ୍ତୁ ଏହାର ଭିତରେ ପୋଲିସ କାହାରି ଚାପରେ ନ ଆସି ଯଦି ସଠିକ୍ ତଦନ୍ତ କରନ୍ତେ ତେବେ ଅନେକ ପ୍ରମାଣ ଯୋଗାଡ଼ କରି ଦୋଷୀକୁ ଉଚିତ ଦଣ୍ଡ ବି ମିଳିପାରନ୍ତା। ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ ଯେଉଁଠି ରାଜନେତାମାନେ ସମ୍ପୃକ୍ତି କଥା, ଯଦି ଆମେ ବିଗତ ଗୋଟିଏ ଦୁଇ ବର୍ଷର କାହାଣୀକୁ ବେଶୀ ପଛକୁ ବି ଆମେ ଯଦି ଯାଉନୁ, ତାହେଲେ ଆପଣ ଭାବନ୍ତୁ ମହାଙ୍ଗା ଡବଲ ମର୍ଡର ଘଟଣାରେ ତତ୍କାଳୀନ ମନ୍ତ୍ରୀ ରହିଥିଲେ ପ୍ରତାପ ଜେନା, ତାଙ୍କ ସମ୍ପୃକ୍ତି କଥା ଆସିଲା। ମମିତା ମେହର ଘଟଣାରେ ଯେତେବେଳେ ରହିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ରହିଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନା ସମ୍ପୃକ୍ତି କଥା ଉଠିଲା। ଯେଉଁ ଘଟଣା ନୟାଗଡ଼ର ଯେଉଁ କୁନି ବାଳିକା ଅଛି, ତା'ର ଯେଭଳି ଭାବରେ ଅପହରଣ ଏବଂ ମୃତ୍ୟୁ ହେଲା, ତାକୁ ନେଇକି ମଧ୍ୟ ଗୋଟେ ତତ୍କାଳୀନ ଯେତେବେଳେ ମନ୍ତ୍ରୀ ରହିଥିଲେ ଅରୁଣ ସାହୁ, ତାଙ୍କ ନାଁ ମଧ୍ୟ ଉଠିଲା। ଏବେ ଯଦି ଏବେକାର ଘଟଣା ଆମେ ଦେଖୁଛୁ, ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟା ଘଟଣା ପଛରେ ମଧ୍ୟ ମନ୍ତ୍ରୀ ସମୀର ଦାସଙ୍କର ମାନେ ସମ୍ପୃକ୍ତି କଥା ଆସୁଛି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ତ ଇଏ ଗୋଟିଏ ପରେ ଗୋଟିଏ ଘଟଣା ଦେଖାଉଛି କି ଯେଉଁମାନେ ରହିଛନ୍ତି ପ୍ରଭାବଶାଳୀ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ତଦନ୍ତ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହେଉଛି, ଏବଂ ଯେଉଁଥିପାଇଁ କି ତଦନ୍ତ ସଠିକ୍ ବାଟରେ ଯାଉନାହିଁ, ଏବଂ ଯେଉଁ ବ୍ୟକ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କୁ ମଧ୍ୟ ଦଣ୍ଡ ମିଳୁନାହିଁ। ଏବଂ ସେଇ ସମାନ କଥା ମଧ୍ୟ ଆଜି ଉଭୟ ବିଜେପି ଏବଂ କଂଗ୍ରେସ ଉଠାଇଛନ୍ତି। ବିଜେପି ଚିଟ୍ଫଣ୍ଡ କଥା ଉଠାଇଛି ଏଥିପାଇଁ, କାରଣ ଚିଟ୍ଫଣ୍ଡରେ ଆପଣ ଜାଣିଥିବେ 2012-13 ମସିହାରେ ଯେତେବେଳେ ଚିଟ୍ଫଣ୍ଡକୁ ନେଇକି ଅନେକ ତନାଘନା ହେଲା, ସେତେବେଳେ ଅନେକ ବିଜେଡ଼ିର ବଡ଼ ବଡ଼ିଆ ନେତାଙ୍କର ସମ୍ପୃକ୍ତି କଥା ଆସିଲା। କିଛି ନେତାଙ୍କୁ ମଧ୍ୟ ସିବିଆଇ ଘୋଷାଡ଼ିଲା, କିଛି ନେତା ମଧ୍ୟ ଜେଲ୍ ମଧ୍ୟ ଗଲେ। ଏହାପରେ ପୁଣି ବେଲ୍ରେ ଫେରିବା ପରେ ଆଜି ଉଜାଳ ଯେମିତି ଚାଲିବା କଥା ସେଭଳି ଚାଲିଲା, ସେମାନେ ନ ପାଇଲେ, ତାଙ୍କ ପୁଅମାନେ ମଧ୍ୟ ଟିକେଟ୍ ପାଇ ବିଧାୟକ ହେଲେ। ଏବଂ ଯେଉଁ ନେତାମାନଙ୍କର ସମ୍ପୃକ୍ତି, ଯେଉଁ ବ୍ୟୁରୋକ୍ରାଟ୍ସମାନଙ୍କର ସମ୍ପୃକ୍ତି କଥା ଉଠିଥିଲା, ଏଥିରେ ସବୁ କିଛିକୁ ଚପେଇ ଦିଆଗଲା ଏବଂ କୁହାଗଲା କି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲା, ତା ପୂର୍ବରୁ ସବୁ ସମସ୍ତ ତଥ୍ୟ ପ୍ରମାଣକୁ କିଭଳି ଭାବରେ ମାନେ ଲୁଚେଇ ଦିଆଯାଇଥିଲା, ତଥ୍ୟ ପ୍ରମାଣ ନଷ୍ଟ କରାଇ ଦିଆଯାଇଥିଲା, ଯେଉଁଥିପାଇଁ କି ସିବିଆଇ ତଦନ୍ତରେ ଅନେକ କିଛି ଗୁମର ଖୋଲିପାରିଲା ନାହିଁ। ଆଉ ଏବେ ଯେତେବେଳେ ସେହି ସମାନ ଘଟଣା ଆସିଛି, କୁହାଯାଉଛି କି ଅର୍ଚ୍ଚନା ନାଗ ଯେଉଁ ଲାସ୍ୟମୟୀଙ୍କର ଜାଲରେ ପଶିଥିଲେ, ଅନେକ ନେତା ମନ୍ତ୍ରୀ ବଡ଼ ବଡ଼ିଆ ବ୍ୟବସାୟୀ କଥା କୁହନ୍ତୁ, ତ ଏମାନଙ୍କର ଯେଉଁ ପରଦା ପଛର କାହାଣୀ ଯେଉଁ ରହିଛି, ତାକୁ ପର୍ଦ୍ଦାଫାସ ସେତେବେଳେ ହେଇପାରିବ ଯେଉଁ ଲ୍ୟାପଟପ୍ ରହିଛି, ଯେଉଁ ମୋବାଇଲ ରହିଛି, ଆଉ ଏ ସବୁ କିଛିକୁ ଯଦି ଦେଖାଯିବ ତାହେଲେ ଏହି ପ୍ରଶ୍ନ ବି ଉଠୁଛି, ପୂର୍ବ ମାମଲା ଭଳି ଅର୍ଚ୍ଚନା ନାଗ ମାମଲାକୁ ଚାପି ଦେବନି ତ କମିଶନର ପୋଲିସ, ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ। ଦେଖନ୍ତୁ, ସେଇ କଥା ତ ମୁଁ ଆରମ୍ଭରୁ ସେଇ କଥା କହୁଛି କି ଯେହେତୁ ଜଗବନ୍ଧୁ ବାହାରେ ରହିଥିଲା, ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଇଥିଲା, ଅର୍ଚ୍ଚନା ନାଗଙ୍କ ସହିତ ଅନେକ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ଫଟୋ ଭାଇରାଲ ହେବା ପରେ, ଏବେ ଯେଉଁ ଗୁଡ଼ିକ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଅନେକ ଫଟୋକୁ ଯେତେବେଳେ ଡିଲିଟ୍ କରାଗଲା, ସେତେବେଳେ ହିଁ ସନ୍ଦେହ ପ୍ରକାଶ ପାଇଲା କି ବର୍ତ୍ତମାନ ତଥ୍ୟ ଯେଉଁ ଗୁଡ଼ିକ ଅଛି ତାକୁ କିଭଳି ଭାବରେ ବର୍ତ୍ତମାନ ତାକୁ ମାନେ ଡିଲିଟ୍ କରାଯାଉଛି, ସେସବୁକୁ କିଭଳି ଭାବରେ ନଷ୍ଟ କରାଯାଉଛି, ଏବଂ ଏଥିରେ ସିଧାସଳଖ ପୋଲିସ ପ୍ରଶୟ ଦେଉଛି ବୋଲି ମଧ୍ୟ ଅଭିଯୋଗ ଆସିଲା। ଏବେ ଯେଉଁ କଥା ଉଠୁଛି, ଫୋରେନ୍ସିକ୍ ଲ୍ୟାବ୍କୁ ଦିଆଯାଇଥିଲା ତାଙ୍କର ଲ୍ୟାପଟପ୍, ତାଙ୍କ ପେନ୍ଡ୍ରାଇଭ୍, ତାଙ୍କର ମୋବାଇଲ, ତ ଇଏ ସବୁ ତଥ୍ୟ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଘଟ କରାଯାଉନାହିଁ? ଯେଉଁମାନଙ୍କର ଫଟୋ ତା ଭିତରୁ ବାହାରିଛି, ଯେଉଁମାନଙ୍କର ଭିଡ଼ିଓ ବାହାରିଛି, ତା ନାଁକୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଲୁଚେଇକି ରଖିଛି? କେଉଁ ତଥ୍ୟ ପ୍ରମାଣକୁ କାହା ଚାପରେ ଏବଂ କାହା ଭୟରେ ପୋଲିସର ତଦନ୍ତ ବ୍ୟବସ୍ଥା ଗୋଟିଏ ବାଟମଣା ହେଉଛି ବୋଲି ମଧ୍ୟ ଅଭିଯୋଗ ଆସୁଛି, ଯାହାକୁ ନେଇ ସିଧାସଳଖ ଭାବରେ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କ ଉପରେ ଏବଂ ସରକାରୀ ବ୍ୟବସ୍ଥା ଉପରେ, ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ମଧ୍ୟ ଏକଥା ଉଠାଇଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଆଇନ ତା ପଟରେ ଯିବ, ଆଇନ ସଠିକ୍ ପଦକ୍ଷେପ ନେବ, ତାପରେ କାହିଁକି ଏଠି ଆଇନ ସେଇଭଳି ଭାବରେ ଚାଲୁ ନାହିଁ ବୋଲି ଏକଥା ମଧ୍ୟ ଉଠାଇଛନ୍ତି କହିବ। କିନ୍ତୁ ଆମେ ଲଗାତାର ଭାବରେ ସତି ଇଏ ଘଟଣାକୁ ଆମେ ଦେଖାଉଛେ ଦର୍ଶକଙ୍କୁ ଏବଂ କଭରେଜ ବି କରୁଛେ ପ୍ରତିଦିନ। ଆପଣ ସତୀ ଦେଖନ୍ତୁ, ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଡେଭଲପମେଣ୍ଟ ବି ଆସୁଛି, କିନ୍ତୁ ଆପଣ ବି ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି କ'ଣ ଦେଖିଲେ, ଆଉ କ'ଣ ନୂଆ ଡେଭଲପମେଣ୍ଟ ପାଇଲେ, ଆଉ କ'ଣ ନୂଆ ଅପଡ଼େଟ୍ ପାଇଲେ?
ଭଲ କଥା ପଚାରିଲେ ସଙ୍ଗୀତା। ଆଜି ଆମେ ଯାଇଥିଲୁ ବରମୁଣ୍ଡାସ୍ଥିତ ତାଙ୍କର ସେଇ ଘର ଯେଉଁଠି ଅର୍ଚ୍ଚନା ପୂର୍ବରୁ ଭଡ଼ା ରହୁଥିଲେ, ଅର୍ଥାତ୍ ସେ ସୌଭାଗ୍ୟନଗର ସେ ଅଞ୍ଚଳ କିଛି ରହୁଛି ଯେଉଁଟାକି ବରମୁଣ୍ଡା ଏରିଆ ଭିତରେ ଯାଉଛି। ଆଉ ଯେଉଁଠି ଅର୍ଚ୍ଚନା ରହି ଏଭଳି କଳା କାରନାମା କରୁଥିଲେ ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ନାମକ ଯେଉଁ ଯୁବତୀ ଯେଉଁ ଏଫ୍ଆଇଆର୍ କପିରେ ଯେଉଁ ଘର କଥା କହିଛନ୍ତି, ସେଇ ଘର ଯେତେବେଳେ ଆମେ ଯାଞ୍ଚ କଲୁ ଏବଂ ତାଙ୍କ ପାଖ ପଡ଼ୋଶୀଙ୍କୁ ପଚାରିଲୁ, ତାଙ୍କର ବି କହିବା କଥା ସେଇଆ ଥିଲା। ବେଶ ଚୁପ୍ ଚୁପ୍ ଶୈଳୀରେ ମଧ୍ୟ ସେ କହିଥିଲେ, ରାତି ଅଧରେ ଅନେକ ଯୁବକ ଯୁବତୀ ଆସନ୍ତି, ଡ୍ରଗ୍ସ ବ୍ୟବସାୟ ଚାଲେ, ଡ୍ରଗ୍ସ ବେପାର ନିଅନ୍ତି। ଏପରିକି ଗୋଟେ ସାଂଘାତିକ ତଥ୍ୟ ଦେଇଥିଲେ କି ଏଠି ଜଣେ ଯୁବତୀ ସୁଇସାଇଡ୍ ମଧ୍ୟ କରିଥିଲେ ଅତ୍ୟଧିକ ଡ୍ରଗ୍ସ ନେବାରୁ। ତେଣୁକରି ଇଏ ଡ୍ରଗ୍ସ ଯୁବକ ଯୁବତୀ ଆସିବା ତ ନିଶ୍ଚିତ ରୂପରେ ପଛରେ ଜଣାପଡ଼ୁଛି କିଛି ନା କିଛି ସୃଷ୍ଟି କରୁଛି। ଯେଉଁ ସୁଇସାଇଡ୍ କଥା ଆପଣ ଉଠାଇଛନ୍ତି, ଯେଉଁ ଯୁବତୀଙ୍କ କଥା, ସେ ଅର୍ଚ୍ଚନା ରହୁଥିବା ସମୟରେ ସୁଇସାଇଡ୍ କରିଥିଲେ ନା ପୂର୍ବରୁ କରିଥିଲେ, ନେଇ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ, କ'ଣ ଅଛି ସେ ନେଇ ଅପଡେଟ୍? ଦେଖନ୍ତୁ, ବର୍ତ୍ତମାନ ଯାହା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, କାରଣ ଆମେ ପୋଲିସ୍ଠୁ ମାନେ କରିନାହୁଁ, କ୍ରସ୍ ଭେରିଫିକେସନ୍ କରିନାହୁଁ, ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଘଟଣାଟି ଘଟିଥିଲା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ, ଯିଏକି ସୁଇସାଇଡ୍ କରିଥିଲେ ଲକ୍ଡାଉନ୍ ପୂର୍ବରୁ, ଯେତେବେଳେ ଅର୍ଚ୍ଚନା ସେ ଘରେ ରହୁଥିଲେ। କାରଣ ଅର୍ଚ୍ଚନାଙ୍କର ନୂଆ ଘର ଯଦି ଦେଖିବା 2021 ମସିହାରେ ହେଇଛି, ଲକ୍ଡାଉନ୍ ସମୟରେ ହିଁ ତାଙ୍କ ବ୍ୟବସାୟ ଜମୁଥିବା କଥା ନିଜେ ଶ୍ରଦ୍ଧାଞ୍ଜଳି ତାଙ୍କ ଏଫ୍ଆଇଆର୍ କପିରେ ଲେଖିଛନ୍ତି। ଆଉ ଯାହା ଯେଉଁ ସୁଇସାଇଡ୍ କଥାଟି କହୁଛି, ସିଏ ଠିକ୍ ଘଟିଥିଲା ଲକ୍ଡାଉନ୍ ପୂର୍ବରୁ ହିଁ ଘଟିଥିଲା। ଆଉ ସେଥିରେ ସିଧାସଳଖ ଭାବରେ ତାଙ୍କ ପଡ଼ୋଶୀ ମଧ୍ୟ ଅଭିଯୋଗ କରିଛନ୍ତି। ଇଏ ଗୋଟିଏ ଘର ନୁହେଁ, ପିକେ ସ୍ୱାଇଁ ଯିଏକି ପ୍ରଯୋଜକ ଥିଲେ, ତାଙ୍କର ସହିଦନଗର ଘରେ ମଧ୍ୟ ଏଭଳି କିଛି କାରନାମା ଚାଲୁଥିଲା, ଯାହାକୁ ନେଇକି ମଧ୍ୟ ପର୍ଦ୍ଦାଫାସ ହେଇଥିଲା, ଅଭିଯୋଗ ଆସିଥିଲା କି ଏଠି ପୁଅ ଝିଅଙ୍କର ବେପାର ଚାଲେ। ଅର୍ଥାତ୍ କେଉଁଠି ନା କେଉଁଠି ଯୁବତୀମାନେ ଆସନ୍ତି, ହଷ୍ଟେଲରେ ରହିବାର ବାହାନା କରନ୍ତି ଏବଂ ସେଠି କିଛି କଳାକାରନାମା ଚାଲେ। ଏଭଳି ଭାବରେ ଯେଉଁ ବ୍ଲାକମେଲିଂର ଯେଉଁ ପରଦା ଯେଉଁ କାହାଣୀ ରହିଛି, ପ୍ରଚ୍ଛଦ ପଟର କାହାଣୀ, ଏଇଠୁ ହିଁ କ୍ରିଏଟ୍ ହୋଇ ବୋଲି ଯାହା ପଡ଼ୋଶୀମାନେ କହୁଛନ୍ତି। କିନ୍ତୁ ବାସ୍ତବିକ କେଉଁ ଲୋକ ଆସନ୍ତି, କେତେବେଳେ ଆସନ୍ତି, ଏହା ସଠିକ୍ ଭାବରେ ଯଦିଓ ତଥ୍ୟ ଦେଇପାରୁନାହାନ୍ତି, କିନ୍ତୁ କିଛି ନା କିଛି ଘଟଣା ରହସ୍ୟ ଘରେ ଲୁଚି ରହିଥିଲା। ଯେତେବେଳେ ଆମେ ସେ ଘରର ଭିତରକୁ ପ୍ରବେଶ କଲୁ, କିଛି ଯେଉଁମାନେ ରହୁଛନ୍ତି ସେ ଘରେ ଭଡ଼ା ରହୁଛନ୍ତି, ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ରେ ଅର୍ଚ୍ଚନା ରହୁଥିଲେ ସେଠି ମଧ୍ୟ କିଛି ଯୁବକ ରହୁଛନ୍ତି, ତାଙ୍କଠୁ ଜାଣିବା ଲାଗି ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସିଏ କବାଟ ବନ୍ଦ କରି ଆମକୁ କୌଣସି କଥା କହିବାକୁ ଚାହିଁନଥିଲେ। ତ ଜଣାପଡ଼ୁଥିଲା ଏବେ ବି କିଛି ଚାଲିଛି, ଯାହାକୁ ଛୁପେଇବା ଲାଗି ମଧ୍ୟ ଚେଷ୍ଟା ଚାଲିଛି। ପୋଲିସ ଯଦି ସେ ଘରକୁ ତନାଖନା କରେ, ହୁଏତ ସେଠୁ ବି କିଛି ପ୍ରମାଣ ମିଳିପାରିବ, କିଛି CCTV ସେଠି ବି ଲାଗିଛି। ଯଦି ପୁରୁଣା କିଛି ତଥ୍ୟ ଯଦି ପୋଲିସ ସଂଗ୍ରହ କରିବ, ତାହେଲେ ଆହୁରି କିଛି ପର୍ଦ୍ଦା ମଧ୍ୟ ଖୋଲିପାରିବ। ନିହାତି ଆପଣ ଯେଉଁ ତଥ୍ୟ ମଧ୍ୟ ଦେଉଥିଲେ, ଯଦି ଏହା ତ ସତ ହୋଇଥିବ ତାହା ତ ସାଙ୍ଘାତିକ, କିନ୍ତୁ ଆପଣ ଏହି କଥାରୁ ଗୋଟିଏ ସ୍ପଷ୍ଟ ବାରି ହେଉଛି କି ଲୋକମାନେ ଡରୁଛନ୍ତି ପ୍ରତିକ୍ରିୟା ଦେବାକୁ, ଏବଂ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି, ବଡ଼ ବଡ଼ ବାବୁ ପ୍ରଭାବଶାଳୀ ନେତାମାନଙ୍କ କଥା ବି ଉଠୁଛି, ସେମାନେ ବି ପ୍ରତିକ୍ରିୟା ଦେବାକୁ ମଧ୍ୟ ଅରାଜ ହେଉଛନ୍ତି, ସେମାନେ ମଧ୍ୟ ଆସିକି ଖୁଲମଖୁଲା କହୁନାହାନ୍ତି। କିନ୍ତୁ ବାସ୍ତବରେ ଏମିତି ଯଦି ସ୍ଥିତି ହୁଏ, ତେବେ ମାମଲା ଦୁର୍ବଳ ହୋଇଯିବାର ଚାନ୍ସେସ୍ ବି ରହିଛି ନା? ନାହିଁ, ସେତିକି ସ୍ୱଚ୍ଛ ନାହିଁ ପୋଲିସ ଡରୁଛି, କାରଣ ଏ ତଦନ୍ତ ବ୍ୟବସ୍ଥା ଭିତରକୁ ବର୍ତ୍ତମାନ ଅନେକ IAS IPS ଅଫିସର ଆସିଥିବା ମଧ୍ୟ ନେଇକି ଚର୍ଚ୍ଚା ହେଉଛି, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତି ଥିଲେ। ଯଦିଓ ଫଟୋ ବର୍ତ୍ତମାନ ବାହାରକୁ ଆସିନାହିଁ, କିନ୍ତୁ କିଛି ଭିଡ଼ିଓରେ ଏଭଳି କିଛି ଫୁଟେଜ୍ ଦେଖିଥିବାର ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯଦିଓ ଏହାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଦିଆଯାଇନି, ଯାହାକୁ ନେଇକି ପୋଲିସର ତଦନ୍ତ ବ୍ୟବସ୍ଥା ଶିଥିଳ ହେଉଛି। ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ରିମାଣ୍ଡରେ ନେଇକି ଅର୍ଚ୍ଚନାଙ୍କୁ ପଚରା ଉଚରା କରିନି, ଏବଂ ଯେଉଁ କଥା କୁହାଯାଉଛି ୟା ଭିତରେ ଆଉ ଯେଉଁ କନେକ୍ଟିଭିଟି ରହିଛି ଯେଉଁମାନଙ୍କର, ତ ସେ ପରଦା ଖୋଲିଲେ ହୁଏତ ସରକାର ମଧ୍ୟ ଥଳକୂଳ ପାଇବନି। ତ ଏପରି ଅବସ୍ଥାରେ ଯେଉଁ ପଡ଼ୋଶୀମାନେ ରହୁଛନ୍ତି ପାଖ ପଡ଼ୋଶୀ, ସେମାନେ ତ ଡରିବା ସ୍ୱାଭାବିକ କଥା, ସେମାନେ ତ ମୁହଁ ଖୋଲିବାକୁ କହିବା ଲାଗି ମଧ୍ୟ ଭୟଭୀତ କରିବା ସ୍ୱାଭାବିକ କଥା। ଯେଉଁ ଲୋକର ହାତ ପହଞ୍ଚ ଏତେ ଉପରେ ରହିଛି, ଯିଏ କୋଟି କୋଟି ଟଙ୍କାର ରୋଜଗାର ବେଆଇନ ଭାବରେ ରୋଜଗାର କରିଛି, ଯିଏ ମାନେ କାଟିକି ପିସ୍ ପିସ୍ କରିଦେବାର ଧମକ ଦେଉଛି ଯଦି 3 କୋଟି ନ ଦେବ ଗୋଟେ ବଡ଼ ପ୍ରଯୋଜକଙ୍କୁ, ତ ଏଭଳି ଗୋଟେ ନାଗୁଣୀକୁ କି ବି କାହିଁକି ମାନେ ଆପଣାଇବ, କି ବି କାହିଁକି ବିଶ୍ୱାସକୁ ନେବ, କାରଣ ତା ନାଗଚଟ କାହା ଉପରେ ବି ପଡ଼ିପାରେ। ସ୍ୱାତି, ଇଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଠୁଛି, ଏଇ ଯେଉଁ ଆପଣ ତଥ୍ୟ ବି ଦେଉଥିଲେ ସମସ୍ତଙ୍କ ମନରେ କିନ୍ତୁ ପରନ୍ତୁ ତ ଲାଗି ରହୁଛି, କିନ୍ତୁ ବାସ୍ତବରେ ଅର୍ଚ୍ଚନା ଯେତେବେଳେ ଜୁଏଲରେ ରହିଛନ୍ତି ସେତେବେଳେ ତାଙ୍କର ସପୋର୍ଟ କିଏ, ତାଙ୍କର ବ୍ୟାକ୍ ସପୋର୍ଟ କିଏ, ସେ ନେଇ ମଧ୍ୟ ଆମେ ବାରମ୍ବାର ପ୍ରଶ୍ନ କରୁଛୁ, ଏବଂ ସମସ୍ତେ ମଧ୍ୟ ସବୁ ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟ ମଧ୍ୟ ତାଙ୍କର ବଢ଼ୁଛି, ବାସ୍ତବରେ କିଏ ଇଏ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ, ତାହା ପଦାକୁ ଆସିବ କି ନାହିଁ?
ଦେଖନ୍ତୁ ଆଜି ଆଉ କିଛି ତଥ୍ୟ ଯଦି କହୁଛନ୍ତି, ଯଦିଓ ମୁଁ ଆପଣଙ୍କୁ କହିଲି କ୍ୟାମେରା ପଛପଟର ଅନେକ କିଛି କଥା ସାମ୍ନାକୁ ଆସୁଛି କି କ୍ୟାମେରା ଆଗରେ କିଛି ଯଦିଓ ନ କୁହାଯାଉନି, କିନ୍ତୁ ଅର୍ଚ୍ଚନା 2 ଅକ୍ଟୋବର ଝାରପଡ଼ା ଜେଲ୍ରେ ଥିଲେ, ତାଙ୍କୁ ଦେଖିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଏକଥା ମଧ୍ୟ ଆମକୁ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଆମେ ତାଙ୍କୁ ଝାରପଡ଼ାରେ ଯେତେବେଳେ ଦେଖିଲି ମୁଁ ଆଚମ୍ବିତ ହୋଇଗଲି, ଏ ମହିଳା ଜଣକ ଏଠି କ'ଣ କରୁଛନ୍ତି ଯିଏ ତାଙ୍କ ପଡ଼ୋଶୀ ଥିଲେ। ଦ୍ୱିତୀୟ କଥାଟି ହେଲା, ଏକଥା ଆମ ପାଖରୁ ମଧ୍ୟ ଖବର ରହିଛି କି ଅର୍ଚ୍ଚନା ନିୟମିତ ଭାବରେ ସେଠାରେ ଟିଭି ଦେଖୁଛନ୍ତି ଏବଂ ଖାସ କରି ଓଟିଭି ମଧ୍ୟ ଦେଖୁଛନ୍ତି, ପ୍ରତିଟି ଖବରକୁ ନଜର କରୁଛନ୍ତି, କ'ଣ ବିରୋଧରେ ଚାଲିଛି, କେଉଁ ଖବର ଉପରେ ଆଲୋଚନା ଚାଲିଛି, କେଉଁ କେଉଁ ଗୁମର ଖୋଲୁଛି। ତୃତୀୟ କଥାଟି ହେଲା, ଯେହେତୁ କୁହାଯାଉଛି କି ଯାହା ଅକ୍ଷୟ ପରିଜା କହିଥିଲେ କି ମାନେ ଅର୍ଚ୍ଚନା ନିଜକୁ ଓକିଲ ବୋଲି ସଜେଇଥିଲେ, ହୁଏତ ଅର୍ଚ୍ଚନା ଓକିଲାତି ବି କରିପାରିଥାନ୍ତି, ଯେଉଁଥିପାଇଁ ଅର୍ଚ୍ଚନା କହୁଛନ୍ତି ଯାହା ଆମ ପାଖରେ ସୂଚନା ରହିଛି କହିଲି କି ମୁଁ ଜେଲ୍ରୁ ଫେରିବା ପରେ ଅନ୍ୟ କଏଦୀମାନଙ୍କର ବେଲ୍ କରାଇଦେବି। ତ ଏଭଳି ସେଠି ଗୋଟେ ଆସର ମଧ୍ୟ ଜମେଇଲେଣି। ତ ଅର୍ଚ୍ଚନାଙ୍କୁ ଯେଉଁ ରିଲାକ୍ସେସନ ସେଠି ମିଳୁଛି, ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ଚର୍ଚ୍ଚା ଖାତିରଦାରୀ କୁଣିଆ ଚର୍ଚ୍ଚା ଚାଲିଛି, ତ ନିହାତି ଲାଗୁଛି କି କେହି ନା କେହି ତାଙ୍କୁ ବ୍ୟାକ୍ ସପୋର୍ଟ ଦେଉଛନ୍ତି। କାରଣ ଜଣେ ମହିଳା, ସିଏ ପୁଣି କଳାହାଣ୍ଡିରୁ ଆସିବ, ଏଠି ବିୟୁଟି ପାର୍ଲରଟିଏ କରିବ ଏବଂ ତାପରେ ମାତ୍ର 6-7 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକିଆଣି ସାଜିବ, ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କ ଘରକୁ ଯିବେ, ତାଙ୍କ ଘରେ ମାନେ ପାନୀୟ ଜଳ ନେବେ, ଖାଦ୍ୟ ପାନୀୟ କରିବେ, ତାଙ୍କ ଘରେ ଆପାୟିତ ହେବେ, ଫଟୋ ଉଠାଇବେ, ଏପରିକି ବିଧାନସଭା ମଧ୍ୟ ତାଙ୍କର ଆକ୍ସେସ୍ ହେବ, ଇଏ ଛୋଟିଆ କଥା ନୁହେଁ। ତ ଡେଫିନେଟଲି ୟାଙ୍କ ପଛରେ କେହି ନା କେହି ଗୋଟେ ରାକେଟ୍ ଚଲାଯାଇଛି ଏବଂ ଏ ରାକେଟ୍ରେ ରାଣୀ ମହୁମାଛି ସାଜିଛନ୍ତି ଅର୍ଚ୍ଚନା। କାରଣ ଅର୍ଚ୍ଚନାଙ୍କ ପଛରେ ଇଏ ଯେ କେବଳ ଅର୍ଚ୍ଚନା ନୁହେଁ, ଶୁଣିବାକୁ ମିଳିଛି ସୁନୀଲ ମେହେର ବୋଲି ଜଣେ ଯେଉଁ ରହିଥିଲେ ଦେହ ବ୍ୟବସାୟୀ, ତାଙ୍କ ସହିତ ମଧ୍ୟ ଅର୍ଚ୍ଚନାଙ୍କର ସମ୍ପୃକ୍ତି ଥିଲା। ଅର୍ଥାତ୍ ଅର୍ଚ୍ଚନା କହିବାକୁ ଗଲେ 2014 ତାଙ୍କର ଏଠି ଚେର ବିସ୍ତାର କରିବା ଆରମ୍ଭ କଲେଣି ଏବଂ ମାତ୍ର 7-8 ବର୍ଷ ଭିତରେ ଏବେ ଅର୍ଚ୍ଚନା ସାଜି ଯାଇଛନ୍ତି, କହିବାକୁ ଗଲେ ଗୋଟେ ମାଷ୍ଟର ମାଇଣ୍ଡ ଏବଂ ହନି ଟ୍ରାପର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ତାଜା ଅପଡେଟ୍ ପାଇଁ। ଥିଲେ ସ୍ୱାତି ଜେନା, ଯିଏକି ଆମକୁ ଗ୍ରାଉଣ୍ଡ ଜିରୋରୁ କିପରି ସ୍ଥିତି ସେ ପରଖିଥିଲେ ଏବଂ ତାର ଅପଡେଟ୍ ଦେଉଥିଲେ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ସେହି ପ୍ରଶ୍ନ ରହିଛି, ପୂର୍ବ ମାମଲା ଭଳି ଅର୍ଚ୍ଚନା ନାଗ ମାମଲାକୁ ଚାପି ଦେବ ମଧ୍ୟ କମିଶନରେଟ୍ ପୋଲିସ, ତାହା ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।